ଆଜି ସକାଳେ ତ ଜିଲ୍ଲାର ସବୁ ସମୀକ୍ଷା ଗୁଡ଼ିକ ହେଇଥିଲା, ସବୁ ଲାଇନ୍ ଡିପାର୍ଟମେଣ୍ଟ ଗୁଡ଼ିକର ସମୀକ୍ଷା ହେଲା ଏବଂ ସମସ୍ତଙ୍କୁ ବି ତାଗିଦା କରାହେଇଥିଲା। ଲୋକ ଡିଷ୍ଟ୍ରେସ୍ରେ ଯିଏ ଥିବେ ସମସ୍ତଙ୍କର ଯାହା ସୁବିଧା ଅସୁବିଧା ସବୁ କଥାକୁ ନଜର ଦିଆଯିବ ବୋଲି। ଏବଂ ଆଜି ବାସ୍ତବରେ ମୁଁ ବି କାଲି ଗତକାଲି ଜିଲ୍ଲାପାଳ ବି କୁହାଯାଇଥିଲା, ଜିଲ୍ଲାପାଳ ଆସି ସବୁଆଡ଼େ ବୁଲିକି ଯାଇଛନ୍ତି। ଆଜି ମୁଁ ବାସ୍ତବିକ ଦେଖିବାକୁ ଆସିଥିଲି ଯେ ଲୋକମାନେ ଯେଉଁମାନଙ୍କୁ ଆଣିକି ଆମର ସେଫ୍ ସେଣ୍ଟର ଗୁଡ଼ାକରେ ରଖାହେଇଛି, ସେଫ୍ ହାଉସ୍ରେ ରହୁଥିବା ଲୋକମାନଙ୍କର ବାସ୍ତବରେ ତାଙ୍କର କେଉଁଭଳି ଭାବରେ ତାଙ୍କ ପାଇଁ ବ୍ୟବସ୍ଥା ହେଇଛି, ସେମାନଙ୍କର କ'ଣ ହେଇଛି, ସେ କଥା ଦେଖିବାକୁ ମୁଁ ଆଜି 3-4 ସ୍ପଟ୍ରେ ମୁଁ ବୁଲିବାକୁ ଚାହିଁଲି। ସେଥିପାଇଁ ଏଠି ବି ମୁଁ ଆସିକି ଦେଖିକି ଗଲି। ଏବେ ଏବେ ଯେଉଁମାନେ ଅଛନ୍ତି ସେମାନେ ଠିକ୍ଠାକ୍ ଅଛନ୍ତି ସମସ୍ତେ। ମୁଁ ଆଶା କରୁଛି ଭଗବାନଙ୍କ ଦୟାରୁ କିଛି କୌଣସି ପ୍ରକାର ଆଗକୁ ବି ବେଶୀ ଇଣ୍ଟେନ୍ସିଟିର ଶିକାର ଅନ୍ତତଃ ଆମ ଅଞ୍ଚଳ ନ ହଉ। କିନ୍ତୁ ଯେଉଁଭଳି ଭାବରେ ଯାହା ଆୟୋଜନ କରାଯାଇଛି ସରକାରଙ୍କ ତରଫରୁ ମୋତେ ଲାଗୁଛି ପୁରା ଆଡିକୁଏଟ୍ ଅଛି। କୌଣସି ପ୍ରକାର କାହାର ଧନଜୀବନ ହାନି ନ ହଉ ଏବଂ କୌଣସି ପ୍ରକାର କାହା ଅସୁବିଧା ନ ହଉ, ଅନ୍ତତଃ ଏଇ ସମୟଟା ପାର କେମିତି ହେଇଯିବ ସେଥିପାଇଁ ଯାହା ଯାହା ଆବଶ୍ୟକତା ଅଛି ସରକାର ତରଫରୁ ସବୁଗୁଡ଼ାକର ଦାୟିତ୍ୱ ନିଆଯାଇଛି, ସବୁଗୁଡ଼ାକ ପୁରାପୁରି ଭାବରେ ନଜର ରଖାଯାଇଛି। ମୁଁ ଆଶା କରୁଛି ଯେ ଆମେ ଯେଉଁ ଲକ୍ଷ୍ୟରେ ଅଛୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ ଏବଂ ସମସ୍ତେ ଏଇ ଯେଉଁ ବାତ୍ୟାର ଯେଉଁ ସମୟକୁ ସମସ୍ତେ ଠିକ୍ଠାକ୍ ଭାବରେ ତାକୁ ପାର ହେଇଯିବେ ସେ କଥା ମୁଁ ଭାବୁଛି, ସେ କଥାକୁ ଆମେ ଅନୁଭବ କିଛି ସବୁ ପ୍ରକାର ସବୁ ଲାଇନ୍ ଡିପାର୍ଟମେଣ୍ଟକୁ ବି ଆଲର୍ଟ କରାହେଇଛି। ବାତ୍ୟା ପୂର୍ବରୁ, ବାତ୍ୟା ସମୟ ଏବଂ ବାତ୍ୟା ପରର ତିନୋଟି ପର୍ଯ୍ୟାୟରେ କାମ ବାଣ୍ଟି ଦିଆଯାଇଛି। ମୁଁ ଭାବୁଛି ଯେଉଁଭଳି ଭାବରେ ଆଲର୍ଟନେସ୍ ଅଛି ସରକାରଙ୍କର, ଯେଉଁଭଳି ଭାବେ ପ୍ରଶାସନର ଯେଉଁ ପ୍ରୋଆକ୍ଟିଭନେସ୍ ଅଛି, କୌଣସି ପ୍ରକାର ଅସୁବିଧା ହେବ ନାହିଁ ବୋଲି ଏପର୍ଯ୍ୟନ୍ତ ବି ମୋର ସମ୍ପୂର୍ଣ୍ଣ ବିଶ୍ୱାସ। କଠୋର ପଦକ୍ଷେପ ନେବାକୁ କୁହାଯାଇଛି ଜିଲ୍ଲା ପ୍ରଶାସନକୁ ଏବଂ ଯେଉଁ ଜାଗାରେ କଳାବଜାରୀ କେହି ଏଭଳି ଏକ ବିପର୍ଯ୍ୟୟ ସମୟରେ କରିବାକୁ ଚେଷ୍ଟା କରିବେ ଦରକାର ପଡ଼ିଲେ ତାଙ୍କୁ ଗିରଫ ବି କରାଯିବ। ସବୁଯାକ ଏଇ ଯେଉଁ 4-5 ପଞ୍ଚାୟତ ଇଏ ବ୍ଲକ ଅଛି, ବାସ୍ତବରେ ମାହାଙ୍ଗା, ନିଶ୍ଚିନ୍ତ କୋଇଲି, ସଦର ବ୍ଲକ ଏବଂ ନିଆଳି, ଇଏ 4 ବ୍ଲକକୁ ଆମେ ଅଧିକା ଭାବୁଛୁ ଟିକେ ଫୋକସ୍ ଦିଆଯାଇଛି। ସେଥିପାଇଁ ଆମର ମେଡିକାଲ ଫାସିଲିଟି ଦୃଷ୍ଟିରୁ ବି ଡକ୍ଟରମାନଙ୍କୁ ଅଧିକା ଏଠିକି ମୋବିଲାଇଜ୍ କରିବା, ଆମ୍ବୁଲାନ୍ସ ଅଧିକା ମୋବିଲାଇଜ୍ କରିବା ଏବଂ ସବୁ ବ୍ୟବସ୍ଥା ଦୃଷ୍ଟିରୁ ଏଇ 3-4 ଜାଗାକୁ ଅଧିକା ଫୋକସ୍ ଦିଆଯିବାର ବ୍ୟବସ୍ଥା କରାଯାଉଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।